ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଗୋଟିଏ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସର୍ବପ୍ରଥମେ ଉଠିକି ମୁଁ ସ୍ନାନ କରିବା ପାଇଁ ଚାଲି ଯାଇଥିଲି, କାହିଁକି ନା ଆଜି ହେଉଛି ଗୁରୁବାର। ସକାଳୁ ସକାଳୁ ଉଠି ମୁଣ୍ଡ ଧୋଇ ଗାଧେଇ ପଡି ରେଡି ହେଇଯାଇଥିଲି ଠାକୁର ପୂଜା ପାଇଁ। ମୋର ଥିଲା ଠାକୁର ପୂଜା ଦାୟିତ୍ୱ ଆଉ ମାମାଙ୍କର ଥିଲା ରୋଷେଇ ଦାୟିତ୍ୱ, କାହିଁକି ନା ମତେ ଅଫିସ ବି ଯିବାର ଅଛି ନା। ତାପରେ ମୁଁ ଜଲ୍ଦି ଜଲ୍ଦି ସଜବାଜ ହୋଇ ଟିକେ ଅଳତା ଲଗେଇ ଦେଇଥିଲି। ଆଉ ଗୁରୁବାର ଅଳତା ନ ଲଗେଇଲେ କଣ ହବ? ଠାକୁର ପୂଜା ପାଇଁ ସବୁ କିଛି ଜିନିଷ ମୁଁ ରେଡି କରିଦେଇଥିଲି। ତାପରେ ବସି ଯାଇଥିଲି ଠାକୁର ପୂଜା କରିବା ପାଇଁକା। ମୋର ଆଜି ବହୁତ ଇଚ୍ଛା ଥିଲା ଶାଢୀ ପିନ୍ଧିକିରି ପୂଜା କରିବା ପାଇଁକା, କିନ୍ତୁ ସମୟ ହେଉନଥିଲା ବୋଲି ମୁଁ ସେଥିପାଇଁ ଜଲ୍ଦି ଜଲ୍ଦିରେ ପଳେଇ ଗଲି। ପୂଜା ସାରୁ ସାରୁ ଟିକେ ଚା ପିଇ ଦେଇଥିଲି, କାହିଁକି ନା ଥଣ୍ଡା ଧରିଯିବ, ଯେହେତୁ ମୁଣ୍ଡ ଧୁଆ ହେଇଛି ସକାଳୁ ସକାଳୁ। ତାପରେ ମୁଁ ରୋଷେଇ ଘରକୁ ଯାଇ ଦେଖିଲା ବେଳକୁ ଆମର ଭାତ, ଡାଲମା, ଶାଗ ଭଜା ଅଲରେଡି ହେଇସାରିଛି। ଚଟାପଟ ରେଡି ହେଇଯାଇଥିଲି ଅଫିସ ଯିବା ପାଇଁକା, କାହିଁକି ନା ବହୁତ ଲେଟ୍ ହେଇଯାଇଥିଲା ଅଲରେଡି। ସେଥିପାଇଁ ନ ଖାଇ ନ ପିଇ ମୁଁ ବାହାରି ଯାଉଥିଲି, କିନ୍ତୁ ମୋର ସେଇଟା ସବୁଦିନର ଆଦତ ବୋଲି ମତେ ମାମା ପାଟି କରିକିରି ଖୁଆଇ ଦଉଥିଲେ। ବେଳେ ବେଳେ ତ ମତେ ନ କହିଲେ ବି ମୁଁ ସବୁ କିଛି ଖାଇଦିଏ, ଆଉ ବେଳେ ବେଳେ ମତେ ନିଜେ ଆଣି ଖୁଆଇ ଦେଲେ ବି ମୁଁ ଖାଏନି। ମୁଁ ବି ନିଜେ ଜାଣିପାରେନି ଏଇଟା ମୋର କି ପ୍ରକାର ଆଦତ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି, କାହିଁକି ନା ନେକ୍ସଟ ଭିଡିଓରେ ଗୋଟେ ମଜାଦାର କଥା କହିବି।